হেল্ল' ডিঅৰ ষ্টুডেণ্টছ ৱেলকম এণ্ড ৱেলকম বেক টু শ্ৰীগণেশ ক্ৰিয়েচন এজুকেশ্যন চেনেল পিলা মানে কেমি অঁ সমস্তে ভাবুচি সমসে ভালৰে থাকিব ত'লে পিলা মানে আজি আমি ষষ্ঠ শ্ৰেণী সাহিত্য বহৰ শৰত নৈকু কবিতাটি পঢ়িবা এই কবিতাৰ কবি ৰাধামোহন গড় নায়ক উনৈছশ এঘাৰ মচাৰে জন্মগ্ৰহণ কৰি দুই হাজাৰ মচহাৰে ইহ ধামতিত্যাগ কৰিলে ସେ ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟରେ ଜଣେ ଶ୍ରେଷ୍ଠ ଛନ୍ଦକବି ଭାବରେ ସୁପରିଚିତ ଅନୁଗୁଳର କଲଣ୍ଡାପାଳ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ ତାଙ୍କର ରଚନା ମଧ୍ୟରେ କୈସରିକା ପଶୁପକ୍ଷୀର କାବ୍ୟ ଉତ୍କଳିକା ସାମୁକାର ସ୍ୱପ୍ନ ଆଦି ପ୍ରଧାନ ସୂର୍ଯ୍ୟ ଓ ଅନ୍ଧକାର କାବ୍ୟ ଗ୍ରନ୍ଥ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି ପଠିତ କବିତାଟି କବିଙ୍କର ଲିଖିତ କୈସରିକା ପୁସ୍ତକରୁ ସଂଗୃହୀତ ବର୍ତ୍ତମାନ ଆମେ କବିତାଟିକୁ ଆବୃତ୍ତି କରିବା କୂଳେ ଶରତ ନଈ କୂଳେ ବସିଛି ମୁ ହିଁ ଛାଇ ଛଇଳ ବସିଛି ମୁ ହିଁ ଛାଇ ଛଇଳ ଆମ୍ରତରୁ ମୂଳେ ଶରତ ନଈ କୂଳେ ପ୍ରକୃତିର ସବୁ ଜକଳ মোর মন হচ্ছে বল মম ভ্রমর সম মাধুরী চাখি বুলে মাধুরী চাখি বুলে নয় জল ধারা নইর জল ধারা চাল আলু অতলে চাল ছাই আলু অতলে দিশুছি মন হরা নইর জল ধারা ଖାଇ ଗଛ ପତର ରାଶି ସମୀର ଧୀରେ ପଡ଼ଇ ଝାସି ଗଟିକି ଗଟି ପଡ଼ୁଛି ଲପଢେଉ ମାଳା ଚପଳ ଢେଉ ମାଳା ମଉନବକ ବସିଛି ତାର ସୁଅର ଏକ ପାଶେ ଶିକାର ଅଭିଳାଷେ ପାଉଛି ଯାହା ଅତୁଳ ସୁଖେ দেউছি ভরি আপনা মুখে গেন্ডালিযা জাম্প মারি উঠাই নিলা কাসে উঠাই নিলা কাসে নোইরো আরো পারে নোইরো আরো পারে দিসুছি গাই বাছুরি পলো দিসুছি গাই বাছুরি পলো সবুজ পডিযারে নোইরো আরো পারে गोपाल पुओ से बई शिशु देउचि गाई मूर्छ नाटी उठुचि माती सते की ताले, ताले सते की ताले ताले ନଈର ଏଇ କୂଳେ ନଈର ଏଇ କୂଳେ ସେଫାଳି ଫୁଲ ଆକୁଳ କରି ସେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ ନଈର ଏଇ କୂଳେ ମଧୁର ତାର ମହକରାସି ପବନ ସାଥେ ଆସୁଛି ଭାସି ଆବେ ସବଳ ଚିତ୍ତ ମର ତାହାରି ସାଥେ ଘୁରେ तारी साथे घूरे सती की बेले तो ही सती की बेले तो ही शंख चिल उठ डाकी शंख चिल उठ डाकी आकाश रही रही सती की बेले तो ही दूरे जेथिले बाड़क दौड़ उच्च मिली तलिले स्वर हे रे भाई विजयी सिरी ଦେଖରେ ଦେଖ ଭାଇ ଦେଖରେ ଦେଖ ଭାଇ ଶରତ ଲଗନ ରେ ଶରତ ଲଗନ ରେ ସୁନୀଳ ଏକ ବଉ ଦଉଡ଼େ ସୁନୀଳ ଏକ ବଉ ଦଉଡ଼େ ଧୂସର ଗଗନ ରେ ଶରତ ଲଗନ ରେ ଉପରେ ମେଘ ତଳେ ଏନୋଇ ମନରେ ମର ଦିଅ କହି ସୃଷ୍ଟି ଧାମେ ସୁଷମା ଆମେ ଭରୁଛୁ ଜୀବନରେ ଭରୁଛୁ ଜୀବନରେ ତେବେ କବିତାଟି ସମାପ୍ତ ହେଲା ଏହି କବିତାରେ ଥିବା କେତେକ କଷ୍ଟ ଶବ୍ଦର ଅର୍ଥ ଆମେ ଜାଣିବା ଛଇଳ ଛଇଳ ହେଉଛି ସୁନ୍ଦର ଶିରି ଶିରିର ଅର୍ଥ କ'ଣ ସମ୍ପଦ ବା ସୌନ୍ଦର୍ଯ୍ୟ ଭ୍ରମରର ଅର୍ଥ କ'ଣ ଅଳି ବା ଭର ସେଫାଳି ଗଙ୍ଗଶିଉଳି ସେଫାଳି ଗଙ୍ଗଶିଉଳି ଏକ ଫୁଲ ସେଫାଳି ଗଙ୍ଗଶିଉଳିକୁ ସେଫାଳି ବୋଲି କୁହାଯାଇଛି ତରୁ ତରୁ ହେଲା ବୃକ୍ଷ ଆମ୍ର ଆମ୍ର ହେଉଛି ଆମ୍ବ ଆମ୍ବକୁ ଆମେ ଆମ୍ର ବୋଲି କହିଥାଉ ମହକ ସୁଗନ୍ଧ ବା ବାସ୍ନା ବୋଲି ବି ତାକୁ କୁହାଯାଏ ତାହେଲେ ଏଇ କବିତାର ଅର୍ଥଟିକୁ ଆମେ ବର୍ତ୍ତମାନ ଜାଣିବା ତାହେଲେ ଶରତ ନଈ କୂଳେ ଶରତ ନଈ କୂଳର ମାନେ କ'ଣ ନା ଶରତ ଋତୁରେ ନଈ କୂଳ ଆଡ଼କୁ ଯାଇଛନ୍ତି ଆମର ରାଧାମୋହନ ଗଡ଼ନାୟକ କବି ରାଧାମୋହନ ଗଡ଼ନାୟକ ଶରତ ଋତୁରେ ନଦୀ ନଦୀ କୂଳରେ ଯାହା ସବୁ ଦେଖିବାକୁ ପାଇଛନ୍ତି ତାହା ଏହି କବିତା ମାଧ୍ୟମରେ ବର୍ଣ୍ଣନା କରିଛନ୍ତି ତାହେଲେ ସେ କ'ଣ ଦେଖିବାକୁ ପାଇଛନ୍ତି କିପରି ବର୍ଣ୍ଣନା କରିଛନ୍ତି ସେ ବିଷୟରେ ଜାଣିବା ଶରତଇ କୂଳେ ବସିଛି ମୁହିଁ ଛାଇ ଛୈଳ ଆମ୍ର ତରୁମୂଳେ ଶରତ ନଦୀ କୂଳରେ ଯେତେବେଳେ ଆମର ରାଧାମୋହନ ଗଡ଼ନାୟକ ଶରତ ନଦୀ କୂଳ ଆଡ଼କୁ ଶରତ ଋତୁରେ ନଦୀ କୂଳକୁ ବୁଲିବାକୁ ଯାଇଛନ୍ତି ସେତେବେଳେ ଗୋଟେ ଆମ୍ର ତରୁମୂଳେ ଆମ୍ବ୍ର ମାନେ ଆମ୍ବ ଆମ୍ବ ତରୁ ହେଲା ଗଛ ଆମ୍ବ ଗଛ ମୂଳରେ ସୁନ୍ଦର ଛାଇ ତଳେ ସେ ବସିଛନ୍ତି ବସି କ'ଣ କରୁଛନ୍ତି ନା ପ୍ରକୃତିର ସବୁଜ କଳ ଏମନ ମୋର ହେଉଛି ବଳ ପ୍ରକୃତି ପ୍ରକୃତି କ'ଣ ପ୍ରକୃତି ଆମ ଚାରି ପାଖରେ ଯେଉଁ ପରିବେଶ ଅଛି ସେହି ପରିବେଶକୁ ଆମେ ପ୍ରକୃତି ବୋଲି କହିବା ଯେ ସବୁଜ କଳ ଏଇ ଯେଉଁ ଚାରି ଆମ ପରିବେଶଟା ସବୁଜ ଦେଖାଯାଉଛି ଗଛପତ୍ରରେ ହରାଭରା ଦେଖାଯାଉଛି ସବୁଜ ଦେଖାଯାଉଛି ତାର କଳରେ ପ୍ରକୃତିର ସେଇ ସବୁଜ କଳରେ ଏମନ ମୋର ହେଉଛି ବଳ ଭଳ ହେଲା କ'ଣ ନା ସିଏ ଭାବ ବିହ୍ୱଳ ହୋଇପଡ଼ିଛନ୍ତି ତାଙ୍କ ମନ ପୁରା ଭାବ ବିହ୍ୱଳ ହୋଇପଡ଼ୁଛି ତାଙ୍କ ମନ ଭାବ ବିହ୍ୱଳ ହୋଇପଡ଼ୁଛି ନୟନ ମମ ଭ୍ରମର ସମ ତାଙ୍କର ନୟନ ହେଲା ଏଠି ଆଖି ମମ ମାରିଲା ମୋର ତାହେଲେ କବି କହୁଛନ୍ତି ଯେ ତାଙ୍କ ଆଖି ଭ୍ରମର ହେଲା ଭଅଁର ସମ ମାନେ ଭଁର ଭଅଁର ଭଳିଆ ମାଧୁରୀ ଚାଖି ବୁଲେ ମାଧୁରୀ ହେଲା ସୌନ୍ଦର୍ଯ୍ୟ ସୌନ୍ଦର୍ଯ୍ୟ ଚାଖି ବୁଲେ ଯେମିତି ଭଅଁର ଫୁଲରୁ ଫୁଲ ଉଡ଼ି ମଧୁ ଚାଖି ବୁଲେ ସେଇଭଳି କବିଙ୍କର ମନ ଏଠି ସୌନ୍ଦର୍ଯ୍ୟକୁ ଚାଖି ବୁଲୁଛି ନଈର ଜଳଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନହରା ନଈର ଜଳଧାରାଟା କିପରି ଦେଖାହେଉଛି ଯେତେବେଳେ ନଈର ଜଳଧାରାଟା ମାନେ ଚହଲି ବୁଲୁଛି ଜଳଟା ଜଳରାଶି ଗୁଡ଼ାକ ସେଇ ସେଇଥିରେ ଯେଉଁ ସୂର୍ଯ୍ୟଙ୍କର ଯେଉଁ କିରଣଟା ଗୋଟେ ପ୍ରତିବିମ୍ବଟା ପ୍ରତିଫଳିତ ହେଉଛି ସେଇ ଚକ୍ମକ ଆଲୋକ ରାଶିରେ ବହୁତ ସୁନ୍ଦର ଦେଖାହେଉଛି ମନକୁ ମହି ନେଉଛି କବିଙ୍କର ମନକୁ ମହି ନେଉଛି ସେଥିପାଇଁ ତାଙ୍କ ମନ ତାଙ୍କୁ ବହୁତ ମନୋହରା ଦିଶୁଛି ହଲାଇ ଗଛ ପତ୍ର ରାଶି ସମୀର ଧୀରେ ପଡ଼େଇ ଯାସି ଗଛ ପତ୍ର ଗଛର ପତ୍ର ରାଶିକୁ ହଲେଇ ସମୀର ହେଲା ପବନ ପବନ କ'ଣ କରୁଛି ନା ପଡ଼ୋଇ ଝାସି ଗୋଟିକି ଗୋଟି ପଡ଼ୁଛି ଲଟି ଚପଳ ଢେଉମାଳା ଯେଉଁ ସମୀର ପବନ ଗୁଡ଼ା ପବନଟା ପବନର ସ୍ରୋତଟା କ'ଣ ଚପଳ ମାନେ ଜଳର ସ୍ତରକୁ ଢେଉ ସୃଷ୍ଟି କରି ଚାଲିଛି ମୌନ ବକ ବସିଛି ତାର ସୁଅର ଏକ ପାଶେ ଗୋଟେ ବଗଟି ଯେତେବେଳେ ଶିକାର କରିବା ପାଇଁ ଗୋଟେ ଜଳ ପାଖରେ ବସିଥାଏ ସେ ଛକିକି ବସିଥିବ ନା ଚୁପଚାପ୍ ହେଇକି ବସିଥିବ ସୁଅର ଏକ ପାଶେ ଶିକାର ଅଭିଳା ଶିକାର କରିବା ପାଇଁ ସେ ଚୁପଚାପ୍ ହେଇକି କ'ଣ କରିଛି ନା ଜଳର ସ୍ରୋତ ପାଖରେ ସେ ଅପେକ୍ଷା କରିକି ଜଗିକି ବସିଛି ପାଉଛି ଯାହା ଅତୁଳ ଶୁଖେ ସେ ଯାହା ସେ ଜଳ ସ୍ରୋତରୁ ସେ ପାଉଛି ସେ ଖୁସିରେ କ'ଣ କରୁଛି ନା ଦେଉଛି ଭରି ଆପଣ ଆମେ ନିଜ ପାଟି ଭିତରକୁ ବା ମୁହଁ ଭିତରକୁ ସେ ପାଟିଆଡ଼େ ଭିତରକୁ ନେଇଯାଉଛି ଖାଇଦେଉଛି ଗେଣ୍ଡାଳିଆ ଝାମ୍ପ ମାରି ଉଠୋଇ ନୀଳା ଆକାଶ ଗେଣ୍ଡାଳିଆ କ'ଣ କରୁଛି ନା ସେ ଜଳରେ ଯେଉଁ ମାଛକୁ ଦେଖିକି ଦୂରରୁ ଆକାଶ ମାର୍ଗରୁ ସେ ଯେଉଁ ଜଳ ଭିତରେ ଯେଉଁ ମାଛ ଅଛି ତାକୁ ଦେଖିକି ଝାମ୍ପି ନେଇକି ପୁଣି ଆକାଶ ନୀଳ ଆକାଶକୁ ଉଠିଯିବାର ଦୃଶ୍ୟ ଗୁଡ଼ିକ ବି ବର୍ଣ୍ଣନା କରିଛନ୍ତି ଆଉ କ'ଣ କରିଛନ୍ତି ନଈର ଆରପାରେ ନଈର ଅନ୍ୟ ଏକ ପାର୍ଶ୍ୱରେ ଯେଉଁ ପାର୍ଶ୍ୱରେ କବି ବସିଛନ୍ତି ତା'ର ଆର ପାର୍ଶ୍ୱରେ କ'ଣ ଦେଖୁଛନ୍ତି ଦିଶୁଛି ଗାଈ ବାଛୁରୀ ପଲ ଗାଈ ବାଛୁରୀଙ୍କର ପଲ ଦିଶୁଛି ସେଠି ଗାଈ ଚରୁ ଚରୁଛନ୍ତି ସବୁଜ ପଡ଼ିଆରେ ସବୁଜ ପଡ଼ିଆରେ ଗାଈ ବାଛୁରୀ ପଲ ସେ ଦେଖିବାକୁ ପାଉଛନ୍ତି କାହିଁକିନା କାରଣ ସେଠି ଚରୁଛନ୍ତି ଗୋପାଳ ପୁଅ ସେଇଠି କାହିଁ ବଇଁଶି ସୁରେ ଦେଉଛି ଗାଈ ଗୋପାଳପୁର ସେଇଠି କାହିଁ ଗୋପାଳ ପୁଅ ଯେଉଁ ଗାଈ ଯିଏ ବଗାଳ କରିବାକୁ ନେଉଛି ଗାଈ ଯିଏ ଚରାଇବା ପାଇଁ ନେଉଛି ତାକୁ ଗୋପାଳକୁ ବୋଲି ଗୋପାଳମାନେ ତ ସାଧାରଣତଃ ଗାଈ ଚରାଇବା ପାଇଁ ଯାଆନ୍ତି ସେଇଠି କାହିଁକି ସେ ବଇଁଶୀ ସୁରରେ ଗାଈ ଦେଉଛି ବଇଁଶି ସୁରରେ ବଇଁଶି ବଜେଇ ବଜେଇ ଗାଈ ଦେଉଛି କ'ଣ ଗାଉଛି ମୂର୍୍ଛନାଟି ଉଠୁଛି ମାତି ମୂର୍ଚ୍ଛନା ହେଉଛି କ'ଣ ସ୍ୱରର କମ୍ପନକୁ ଏଠି ମୂର୍ଚ୍ଛନା ବୋଲି କୁହାଯାଇଛି ସେ ସ୍ଵରର କମ୍ପନଟା ମାତି ଉଠୁଛି ସତୀ ତାଳେ ତାଳେ ପୁରା ଗୋଟେ ତାଳରେ ମାତି ଉଠୁଛି ଯେଉଁ ଆମର ସ୍ୱରର କମ୍ପନଟା ଏସବୁ ଶୁଣିବା ଶୁଣିବାକୁ ପାଇ ସେ କବିତାରେ ବର୍ଣ୍ଣନା କରିଛନ୍ତି ନଈର ଏକ କୂଳେ ସେଫାଳି ଫୁଲ ଫୁଲ ଆକୁଳି କରି ଫୁଟିଛି ଯାଇ ଦୂରେ ନଈର ଏଇ କୂଳରେ ଯେଉଁ କୂଳରେ ସେ ବସିଛନ୍ତି ସେଇ ନଈ ନଈର କୂଳରେ ସେଫାଳି ସେଫାଳି ଫୁଲ କ'ଣ ସେଫାଳି ହେଉଛି ଗଙ୍ଗଶିଉଳି ସେଫାଳିରେ ସେଫାଳି ଫୁଲକୁ କ'ଣ କୁହାଯାଏ ଗଙ୍ଗଶିଉଳି ଯେଉଁଟାକି ତୁମେମାନେ ଗାଁ ଗହଳିରେ କହୁଛ କ'ଣ ସିଙ୍ଗାରହାର ପତ୍ର ଗଛ ନୁହେଁ କି ଶିଙ୍ଗାରହାର ଫୁଲ ଆଚ୍ଛା ସେ କ'ଣ କରିଛନ୍ତି ନା ସେଫାଳି ଫୁଲ ଆକୁଳି କରି ଆକୁଳି ମାନେ ଆକୁଳ କରିକି ମାନେ କ'ଣ ଆକୁଳ ହେଉଛି ବ୍ୟାକୁଳ ହୋଇ ଯେମିତି ମାନେ ସେ କାହାକୁ ଗୋଟେ ବ୍ୟାକୁଳରେ ମାନେ ଡାକୁଛି ସେଇଭଳି ଫୁଟିଛି ଯେ ଦୂରେ ମଧୁର ତାର ମହକର ଆସି ପବନ ସାଥେ ଆସୁଛି ଭାସି ତାର ସେଇ ଯେଉଁ ମିଠା ମିଠା ଯେଉଁ ତାର ସୁଗନ୍ଧ ବାସ୍ନା ପବନ ସାଙ୍ଗରେ ଭାସି ଆସୁ ଆସୁଛି ଆବେଶ ଫଳ ଚିତ୍ତ ମୋର ତାହାରି ସାଥରେ ଆବେଶ ଫଳ ମାନେ ଭାବ ବିହଳର ଭାବ ବିହ୍ୱଳ ହୋଇପଡ଼ିଥିବା ମନଟା ତାଙ୍କ କବିଙ୍କର ତାହାରି ସେହି ବାସ୍ନା ସାଥିରେ ଘୁରି ବୁଲୁଛି ସେତିକିବେଳେ ତହିଁ ଶଙ୍ଖ ଚିଲ ଉଠୋଇ ଡାକି ଆକାଶ ରହି ରହି ଠିକ ସେଇ ସମୟରେ ଯେତେବେଳେ ତାଙ୍କର ମନଟା ସେଇ ସୁଗନ୍ଧ ଫୁଲର ସୁଗନ୍ଧ ସହିତ ଘୁରି ବୁଲୁଛି ସେତେ ସେତିକିବେଳେ ସେ କ'ଣ ଦେଖିବାକୁ ପାଇଛନ୍ତି ନା ସେତିକିବେଳେ ତ ହିଁ ଶଙ୍ଖ ଚିଲ ଶଙ୍ଖଚିଲଟା କ'ଣ କରୁଛି ଡାକି ଉଠୁଛି ମାନେ ରାବ ଦେଉଛି ଆକାଶ ରହି ରହି ଆକାଶରେ ରହି ରହିକା ଡାକୁଛି ଦୂରେ ଯେ ଥିଲେ ବାଳକ ଦଳ ଉଚ୍ଚେ ମିଳି ତୋଳିଲେ ସ୍ୱର ସେଇ ଶଙ୍ଖଚିଲକୁ ଦେଖି ଦୂରରେ ଥିବା ବାଳକ ମାନେ କ'ଣ କଲେ ନା ଉଚ୍ଚ ସ୍ୱରରେ ସମସ୍ତେ ଏକା ସାଥିରେ କହି ଉଠିଲେ ହେଇରେ ଭାଇ ବିଜୟ ସିରି ଦେଖରେ ଦେଖ ଭାଇ ସତେଜ ଯେପରି ଶଙ୍ଖ ଚିଲଟି ମାଛଟିକୁ ଝାମ୍ପ ନେଇ ବିଜୟର ପତାକା ଧରି ଆକାଶରେ ଉଡ଼ି ବୁଲୁଛି ସେଇ କଥାକୁ ସବୁ ବାଳକ ଦଳମାନେ ନିଜ ନିଜ ଭିତରେ ଆଲୋଚନା କରୁଛନ୍ତି ଉଚ୍ଚ ସ୍ଵରରେ ଦେଖରେ ଦେଖ ଭାଇ ଶରତ ଲଗ ନରେ ସୁନୀଳ ଏକ ବୌଦ୍ଧ ଉଡ଼େ ଧୂସର ଗଗନରେ ଶରତର ଶୁଭ ଅବସରରେ ଶରତ ଋତୁର ଶୁଭ ଅବସରରେ ବୌଦ୍ଧ ବୌଦ୍ଧ ମାନେ କ'ଣ ଏଇ ଯେଉଁ ମେଘମାଳାକୁ ସବୁ ବୌଦ୍ଧ ବୋଲି କୁହାଯାଏ ଏଇ ମେଘମାଳା ମାଳା ମାଳ ଗୁଡ଼ିକ ଉଡ଼ି ବୁଲନ୍ତି କେଉଁଥିରେ କେଉଁଠି ଉଡ଼ି ବୁଲନ୍ତି ସୁନୀଳ ଆକାଶରେ ଧୂସର ଗଗନରେ ସୁନୀଳ ଏକ ବୌଦ୍ଧ ପୁରା ନୀଳ ଆକାଶରେ ଯେଉଁ ମେଘମାଳ ଗାକୁ ଉଡ଼ି ବୁଲୁଛି ଧୂସର ଗଗନରେ ଧୂସରମାନେ କ'ଣ ଯେଉଁଟା ଧୂସୁରିଆ ଟାଇପ୍ର ଦେଖାଯାଉଛି ସେଇ ଧୂସର ଗଗନ ହେଉଛି ଆକାଶରେ ଆକାଶରେ ଏସବୁ ସୁନୀଳ ବୌଦ୍ଧ ଗୁଡ଼ାକୁ ଭାସି ବୁଲୁଛନ୍ତି ବା ଉଡ଼ି ବୁଲୁଛନ୍ତି ଉପରେ ମେଘ ତଳେ ଏ ନଈ ମନରେ ମୋର ଦିଅ କହି କ'ଣ ଉପରେ ଉପରେ ଯେଉଁ ମେଘ ଭାସି ବୁଲୁଛି ଏବଂ ତଳେ ଯେଉଁ ନଈ ବହିଯାଉଛି ସେଇ ଦୁଇଜଣ ଉପରେ ଉପରେ ମଧ୍ୟ ମେଘ ଆଉ ତଳେରେ ଥିବା ଏଇ ବହି ଯାଇଥିବା ନଈ କବିଙ୍କ ମନରେ କ'ଣ କହୁଛି ସୃଷ୍ଟି ଧାମେ ସୁଷମା ଆମେ ଭରୁଛୁ ଜୀବନରେ ଏଇ ସୃଷ୍ଟିଧାମରେ ଯେଉଁ ସୁଷମାକୁ ଆମେ ଜୀବନରେ ଭରି ଦେଉଛୁ ମେଘ ମେଘ ଆଉ ନଦୀ ଏଇ ଯେଉଁ ସୃଷ୍ଟିରେ ସୁଷମାକୁ ଭରି ଦେଉଛନ୍ତି ବୋଲି କବିଙ୍କ ମନରେ କହିଦେଉଛନ୍ତି ତାହେଲେ ପିଲାମାନେ କବିତାଟିକୁ ଆମେ ବୁଝି ହେଲେ ଆର ପ୍ରଶ୍ନ ଉତ୍ତର ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା ତାହେଲେ ପିଲାମାନେ যদি ভিডিওটি নূক করে দেখুথে ভিডিওটি লাইক করা সহ চ্যানেলটি সবসক্রাইব করে দেবে এবং সাং সাং মানুষের সেয়ার করে দেবে ধন্যবাদ